ଜୟ ଜଗନ୍ନାଥ ସାଙ୍ଗମାନେ, ଲଭଲି ବିଭୂଷଣକୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ମୁଁ ସଜନା ଶାଗ ଭାଜିବି ବହୁତ କମ୍ ସମୟରେ। ଆଉ ବହୁତ କମ୍ ସମୟରେ ମୁଁ ସଜନା ଶାଗ ଭାଜିବି, ତ ଭାବିଲି ଭିଡ଼ିଓଟି ସେୟାର କରିବି ଆପଣମାନଙ୍କ ସହିତ। ତ ଦେଖନ୍ତୁ, ସଜନା ଶାଗ ଭାଜିବା ପାଇଁ ମୁଁ ଏଠି ସଜନା ଶାଗ ନେଇଯାଇଛି। ସଜନା ଶାଗକୁ ଭଲ ଭାବରେ ବାଛିବା, କାହିଁକିନା ସଜନା ଶାଗ ପଛକରେ ଛୋଟ ଛୋଟ ଅଣ୍ଡା ଟାଇପ୍ର ଥିବ, ଆଉ ଏଥିରେ ମଧ୍ୟ ବୁଢ଼ିଆଣୀ ବସା ବାନ୍ଧିକି ରହିଥାନ୍ତି। ତ ଦେଖିକି ଆମେ ସଜନା ଶାଗକୁ ବାଛିବା। ପୋକ ମଧ୍ୟ ରହୁଛନ୍ତି ସଜନା ଶାଗରେ। ଏବେ ତ ବର୍ଷା ସିଜନ୍ ଚାଲିଛି, ଶାଗରେ ଅଧିକ ପୋକ। ତ ସାଙ୍ଗମାନେ ଦେଖନ୍ତୁ, ଶାଗକୁ ମୁଁ ଭଲ ଭାବରେ ବାଛି ନେଇଛି। ଗାଁ ଗହଳିରେ ତ ସମସ୍ତଙ୍କ ବାରିରେ ପ୍ରାୟ ସଜନା ଗଛ ମିଳିଥାଏ। ସଜନା ଗଛ ବହୁତ ଉପକାରରେ ଲାଗିଥାଏ। ଏ ଦେଖନ୍ତୁ, ମୁଁ ଭଲ ଭାବରେ ବାଛି ଦେଇଛି। ଏବେ ମୁଁ ତାକୁ ଧୋଇକି ଆଣିବି ହେରି, କାହିଁକିନା ସଜନା ଗଛ ତ ବହୁତ ଉପକାରରେ ଲାଗିଥାଏ। ସଜନା ପତ୍ର ତ ଆମେ ଶାଗ ଭାଜିକି ଖାଏ, ତ ସଜନା ଛୁଇଁ ମଧ୍ୟ ଆମେ ଖାଉଥାଉ। ତା ସଜନା ଛେଲିକୁ ମଧ୍ୟ ଆମେ ଔଷଧୀୟ ଗୁଣରେ ବହୁତ ବ୍ୟବହାର କରାଯାଏ, ଖାସ କରିକି ଆୟୁର୍ବେଦିକ ଔଷଧରେ। ତ ଏଇଠି ମୁଁ ଭାଜିବା ପାଇଁ ପିଆଜ ନେଇଯାଇଛି ଆଉ ଶୁଖିଲା ଲଙ୍କା ନେଇଯାଇଛି। ପିଆଜକୁ ମୁଁ ଟିକେ ମୋଟା ସାଇଜ୍ର କାଟିଛି। ଶାଗରେ ଟିକେ ମୋଟା ସାଇଜ୍ର କାଟିଲେ ଭଲ ଲାଗିବ। ତ ଏଇଠି ଶାଗକୁ ମୁଁ କାଟି ଦେଇଛି। ଆପଣମାନେ ଚାହିଁଲେ ଗୋଟା ଶାଗ ଭାଜି ପାରିବେ ସେମିତି, ମୁଁ କିନ୍ତୁ ତାକୁ ଖଣ୍ଡ ଖଣ୍ଡ ଅଳ୍ପ କରିଦେଇଛି, ଦେଖିପାରୁଥିବେ। ତ ଏଇଠି ମୁଁ କଡ଼େଇ ବସେଇଦେଲି। କଡ଼େଇ ତାତି ଯାଇଛି, ଏଥିରେ ଏବେ ତେଲ ଦେଇଦେବା। ତ ଏଇଠି ମୁଁ ସୋରିଷ ନେଇଛି ଫୁଟେଇବା ପାଇଁ। ଯେଉଁମାନେ ପଞ୍ଚ ଫୁଟଣ ଖାଉଛନ୍ତି ସେମାନେ ଫୁଟଣ ଦେଇପାରିବେ, ନହେଲେ ନାହିଁ ଜିରା ଆଉ ସୋରିଷକୁ ମିଶେଇକି ଫୁଟେଇ ପାରିବେ। ତ ମୁଁ ଖାଲି ସୋରିଷ ନେଇଛି। ଏବେ ସୋରିଷ ଆମର ଫୁଟିଲାଣି। ଏବେ ଲଙ୍କାକୁ ଆମେ ପକାଇବା, ଶୁଖିଲା ଲଙ୍କାକୁ। ଯେଉଁମାନେ କଞ୍ଚା ଲଙ୍କା ଖାଉଛନ୍ତି ସେମାନେ କଞ୍ଚା ଲଙ୍କା ପକାଇ ପାରିବେ। ତ ମୁଁ ଶୁଖିଲା ଲଙ୍କା ନେଇଛି ଆଉ ଏଇଠି ପିଆଜ ନେଇଯାଇଛି। ରସୁଣ ବି ଏଥିରେ ଦର ଦର ଛେଚା କରିକି ପକାଇଲେ ତା'ର ଟେଷ୍ଟଟା ବହୁତ ଭଲ ଆସିବ। ତ ମୁଁ କେବଳ ପିଆଜ ନେଇଛି। ଏବେ ତାକୁ ଟିକେ ଭାଜିଦେବା। ପିଆଜକୁ ବେଶୀ ଲାଲି ଉଠିଲା ଯାଏଁ ଭାଜିବାନି, ଅଳ୍ପ କଞ୍ଚା ରଖିକି ଭାଜିବା, କାହିଁକିନା ଶାଗରେ ଟିକେ ପିଆଜ କଞ୍ଚା ଥିଲେ ଭଲ ଲାଗିବ। ତ ଏବେ ମୁଁ କାଟିକି ରଖିଥିବା ଶାଗକୁ ପକାଇଦେଲି। ତ ସାଙ୍ଗମାନେ, ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓଟିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, କାହିଁକିନା ଯାହା ବି ଭିଡ଼ିଓ ବନେଇବି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଶାଗ ଗୋଟେ ଏମିତି ଜିନିଷ, କଡ଼େଇରେ ଭାଜିଲେ ବି ସେ ଦେଖାଯିବନି, ସେ ଭାଜି ହେଇଗଲା ପରେ ବହୁତ କମ୍ ହେଇଯିବ। ତ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି, ଗୋଟେ ଚାମଚ। ଶାଗର ପରିମାଣକୁ ଦେଖିକି ଆପଣମାନେ ଲୁଣ ପକାଇବେ। ଆଉ ଲୁଣକୁ ଏମିତି ଭଲ ଭାବରେ ମିଶାଇବେ, କାହିଁକିନା ନହେଲେ ଠାଏ ଅଲଣା ଠାଏ ଲୁଣିଆ ଲାଗିବ ଶାଗ। ତ ଏବେ ମୁଁ ଭଲ ଭାବରେ ମିଶାଇ ଦେଲି, ଦେଖିପାରୁଥିବେ। ଏମିତି ସଜନା ଶାଗ ଭାଜିଦେଲେ ପଖାଳ କଂସାଏ ଆରାମରେ ଖାଇ ହେଇଯିବ, ଆଉ କିଛି ବି ଦରକାର ପଡ଼ିବନି। ଶାଗ ସବୁବେଳେ ହିଁ ଖାଇବା, ଯେଉଁ ଆଇଟମ୍ ଥାଉ ନା କାହିଁକି, କିନ୍ତୁ ଶାଗଟା ଖାଇବା ନିହାତି ଶରୀର ପାଇଁ ବହୁତ ଭଲ, ଖାସ କରିକି ଆଖି ପାଇଁ। ଶାଗ ଦେଖନ୍ତୁ ସାଙ୍ଗମାନେ, ମୋର ଶାଗ ଏବେ ଭାଜି ହେଇଗଲା। ଦେଖନ୍ତୁ, ରେଡ଼ି ହେଇଗଲା ପୁରା ଶାଗ ଭଜା। ଏବେ ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଯଦି ମୋ ଶାଗ ଭଜାରେ କିଛି ବି ଭୁଲ ରହିଛି, ସାଙ୍ଗମାନେ ମୋତେ କ୍ଷମା କରିବେ। କିନ୍ତୁ ଯାହା ବି ଶାଗ ଭଜା ଦେଖା ବି ଯେମିତି ଯାଉଛି, ସେମିତି ପାଟିକି ବି ମଧ୍ୟ ଟେଷ୍ଟ ଲାଗିବ। ବହୁତ କମ୍ ସମୟରେ ସଜନା ଶାଗ ଭଜା ଆମର ରେଡ଼ି ହେଇଗଲା। ଏବେ କଂସେ ପଖାଳ ସହିତ ସଜନା ଶାଗ ଭଜା ଖାଇବା। ତ ସାଙ୍ଗମାନେ ଦେଖନ୍ତୁ, ସଜନା ଶାଗ ଏବେ ରେଡ଼ି ହେଇଗଲାଣି। ଏବେ ତ ମୁଁ ଯାଉଛି ଖାଇବି ଭାତ। ଆଜିର ଭିଡ଼ିଓଟି ଏଇଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି।